ବର୍ଷାରେ ବେହାଲ ହେଲା ସାରା ରାଜ୍ୟ। ବର୍ଷା କମିବାର ନାଁ ନେଉନି ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ବହୁ ଜିଲ୍ଲାରେ ବର୍ଷା ପରିସ୍ଥିତି ସୃଷ୍ଟି ହେବାର ଅଛି। 4ଟି ଜିଲ୍ଲା ପାଇଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ ଜାରି ଏବଂ 6ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତୁ ଜାଣିବା ପୁଣି କଣ ରହିଛି ପାଣିପାଗର ସ୍ଥିତି ଏବଂ ବର୍ଷା କେତେ ମାତ୍ରାରେ ହେବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାରେ ବର୍ଷା ପରିସ୍ଥିତି ସୃଷ୍ଟି ହେବ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଅବିଶ୍ରାନ୍ତ ବର୍ଷାରେ ବେହାଲ ହେଲା ସାରା ରାଜ୍ୟ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରହିଛି ବର୍ଷା ପରିସ୍ଥିତି। ବର୍ଷା ଛାଡ଼ିବାର ନାଁ ନେଉନି, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଏହି ସବୁ 20ଟି ଜିଲ୍ଲାରେ ବର୍ଷା ସହିତ ରହିଛି ପ୍ରବଳ ବଜ୍ରପାତର ଆଶଙ୍କା। ତେବେ ସେହି ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବଜ୍ରପାତ ସହ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା କରାଯାଉଛି। ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କିମ୍ବା ଆପଣଙ୍କ ଅଞ୍ଚଳରେ ମଧ୍ୟ ବର୍ଷା ସହିତ ବଜ୍ରପାତର ସ୍ଥିତି ଉପୁଜିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ପାଗ ଯଦି ଶୁଖିଲା ମଧ୍ୟ ଅଛି ନିହାତି କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ପାଣିପାଗର ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।